ରାଜ୍ୟରେ ପୁଣି 60 ଜୀବନ ନେଇଛି ଭାଇରସ। ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 8, କଟକ ଅନୁଗୁଳରୁ 6 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ 5634 ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେପଟେ 24 ଘଣ୍ଟାରେ ମୋଟ 1629 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 532, କଟକରୁ 160, ପୁରୀରୁ 96, ଯାଜପୁର 84 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନା ପରାମର୍ଶରେ ଆଜି ଦେଖିବା କରୋନା ଆପଣଙ୍କ ପାଇଁ ଯାହା ଦ୍ୱନ୍ଦ୍ୱ ସୃଷ୍ଟି କରିଛି ସେ ବାବଦରେ। ତ ଆପଣ ପ୍ରତ୍ୟେକ ଦିନ ଜଣେ ଡକ୍ଟର ରହିଥାନ୍ତି, ତାଙ୍କ ସହିତ ଆଲୋଚନା କରନ୍ତି, ଆପଣଙ୍କ ମନର ଡାଉଟ୍କୁ କ୍ଲିୟର କରିଥାନ୍ତି। କିନ୍ତୁ ଆଜି ଆମେ କରୋନା ସହିତ ଡେଙ୍ଗୁ ବିଷୟରେ ମଧ୍ୟ ଆଲୋଚନା କରିବା, କାରଣ ବର୍ତ୍ତମାନ ଯେକୌଣସି ଜ୍ୱର ହେଲେ ବି ମନରେ ଛନକା ପଶେ ଯେ ନିଶ୍ଚିତ ଭାବରେ ବିପଦ ରହିଛି। ଏବଂ ଆଜି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଶୈଳଶ୍ରୀ ବିହାର ପାଖରେ ନିକଟ ଏରିଆରେ ଗୋଟେ 15 ବର୍ଷ ବାଳକର ମୃତ୍ୟୁ ହୋଇଛି, ଯିଏ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲା। ବିଶେଷ ଭାବରେ ରାଜଧାନୀର କଥା ଯଦି ଆମେ କହିବା, ଡେଙ୍ଗୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତା ସହିତ ପ୍ରଶାସନର କୁହନ୍ତୁ ବା ବିଏମ୍ସିର କୁହନ୍ତୁ, ଯେତିକି ଯଥେଷ୍ଟ ଦୂରଦୃଷ୍ଟି ରହିବା କଥା, ଯେତିକି ରହିବା କଥା ସେତିକି ନାହିଁ ବୋଲି ବିଭିନ୍ନ ଜାଗାରେ ଆଜି ଅଭିଯୋଗ ହୋଇଛି। ତା ସହିତ ବିଜେପି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛି। ମୋଟାମୋଟି ଭାବରେ କହିବାକୁ ଗଲେ ସୁସ୍ଥ ରହିବା ପାଇଁ ପରିମଳ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ସିଏ କରୋନା ମହାମାରୀ ହେଉ କି ଡେଙ୍ଗୁ ହେଉ। ଡ୍ରେନେଜ୍ ସିଷ୍ଟମର କଥା କୁହନ୍ତୁ, ଆପଣ ସହରକୁ ସୌନ୍ଦର୍ଯ୍ୟକରଣ କଥା କରିବା କୁହନ୍ତୁ, ବା ଯେଉଁ ପରିମଳ ବ୍ୟବସ୍ଥା ଅଛି ସେଥିରେ ସୁଧାର ଆଣିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ତାର ବାସ୍ତବିକତା କାହିଁକି ପରିଲକ୍ଷିତ ହେଉନାହିଁ, ତାହା ଆନ୍ତରିକତାରେ କାହିଁକି ପରିବର୍ତ୍ତିତ ହେଉନାହିଁ, ଯାହାକୁ ନେଇକି ସାଧାରଣରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତେବେ ପ୍ରଥମେ ରାଜ୍ୟର କରୋନା ଷ୍ଟାଟସ୍ ଉପରେ ଆପଣ ନଜର ପକାନ୍ତୁ। ରାଜ୍ୟରେ ପୁଣି 60 ଜୀବନ ନେଇଛି ଭାଇରସ। ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଯଦି ଆମେ ସଂକ୍ରମିତଙ୍କ ସଂଖ୍ୟା କହିବା, ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲାଗିଛି ବା ନିୟନ୍ତ୍ରଣ ଲାଗିଛି। ନିଶ୍ଚିତ ଭାବରେ 2000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଯାହା ଆପଣ ଦେଖିଥିଲେ ଦ୍ୱିତୀୟ ଲହର ଯେତେବେଳେ ପିକ୍ ଲେବଲ୍ରେ ରହିଥିଲା ସେତେବେଳେ 12000 ଆସୁଥିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା, ସେତେବେଳେ 28 ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯାହା 28ରୁ 30, ତାପରେ 32, ତାପରେ 52 ଏବଂ ବର୍ତ୍ତମାନ ଲଗାତାର ଭାବରେ 60 ଉପରେ ପ୍ରତ୍ୟେକ ଦିନ ରହୁଛି ଦୈନିକ କରୋନା ଜନିତ ମୃତ୍ୟୁ ସଂଖ୍ୟା, ଯାହାକୁ ନେଇକି ସାଧାରଣରେ ଚିନ୍ତା ବ୍ୟକ୍ତ କରାଯାଉଛି। ଏବଂ ଏଭଳି ଏକ କ୍ଷେତ୍ରରେ ଅନଲକ୍ କଥା ସରକାର ଚିନ୍ତା କରିପାରୁନାହାନ୍ତି, କାରଣ ବର୍ତ୍ତମାନ ଯଦି ନିୟନ୍ତ୍ରଣକୁ ନ ଆସେ ଆଗକୁ ଆହୁରି ତୃତୀୟ ଲହର, କରୋନା ସେତେବେଳେ ଆହୁରି ଉଗ୍ର ରୂପ ଧାରଣ କରିପାରେ। ଦ୍ୱିତୀୟ ଲହରର ଭୟାବହତା ଆମେ ସମସ୍ତେ ଦେଖିଛନ୍ତି, ତାକୁ ନେଇକି ଚିନ୍ତାରେ ଉଭୟ ସାଧାରଣ ଜନତା ଏବଂ ପ୍ରଶାସନ। ରାଜ୍ୟରେ କରୋନା ଷ୍ଟାଟସ୍ ଉପରେ ଆପଣ ନଜର ପକାଉଥିଲେ, ବର୍ତ୍ତମାନ ଡାକ୍ତରଙ୍କ ସହିତ କଥା ହେବା, କିନ୍ତୁ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଏବଂ ଆମର ଚିକିତ୍ସା ବିଶେଷଜ୍ଞ ଯିଏ ରହିଛନ୍ତି ଆଜିର ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ ଡକ୍ଟର ସାମି ସଲିମ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା। ତାଙ୍କ ସହିତ ଡକ୍ଟର ସାମି ସଲିମ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ପ୍ରଥମତଃ କରୋନା ଆସିବା ପରଠୁ ଥଣ୍ଡା ଟିକେ ହେଲେ ବି, ଛିଙ୍କ ଟିକେ ହେଲେ ବି ଲୋକଙ୍କ ଭିତରେ ଭୟ ପଶିଯାଉଛି ଏବଂ ଲୋକ ଏକଥାରେ ଭୟଭୀତ ହୋଇଯାଉଛନ୍ତି, ମୋତେ କରୋନା ହୋଇନି ତ। ବର୍ତ୍ତମାନ ଡେଙ୍ଗୁ ମଧ୍ୟ କାୟ ବିସ୍ତାର କରିଛି, ବିଶେଷ ଭାବରେ ରାଜଧାନୀରେ 15 ବର୍ଷ ବାଳକର ଆଜି ଡେଙ୍ଗୁରେ ମୃତ୍ୟୁବରଣ କରିଛି, ଏହାକୁ କେମିତି ଦେଖନ୍ତି ଆପଣ? ପରିମଳ ବ୍ୟବସ୍ଥା ଦାୟୀ ନା ଗୋଟେ ପରେ ଗୋଟେ ରୋଗ ସାମ୍ନାକୁ ଆସୁଛି, ଯେତେବେଳେ ଲୋକମାନେ କେମିତି ଏହାର ମୁକାବିଲା କରିବେ?
ଦେଖନ୍ତୁ, ଯେମିତି ଡେଙ୍ଗୁ ହେଲା, ମ୍ୟାଲେରିଆ ହେଲା, ଏଇଟା ଏବେକାର ରୋଗ ନୁହଁ। ଡେଙ୍ଗୁ ବର୍ତ୍ତମାନ ଗୋଟେ ଇଣ୍ଡିଆର ଏଣ୍ଡେମିକ୍, ଏଣ୍ଡେମିକ୍ ମାନେ ଭିତରେ ରହିଛି। 1780 ମସିହାର ଡେଙ୍ଗୁ ଗୋଟେ ଏପିଡେମିକ୍ ହେଇଥିଲା କୋଭିଡ୍ ଭଳିଆ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ତାପରେ ସେ ଆମ ଭିତରେ ରହିଗଲା। ଏଇଟା ବି ଗୋଟେ ଭାଇରସ୍ ରୋଗ, ସେଇଥିପାଇଁ ଆମେ ବର୍ତ୍ତମାନ ଏତେ ଇମ୍ପୋର୍ଟାନ୍ସ ହେଇଗଲା ଡେଙ୍ଗୁର, ଯେ ଡେଙ୍ଗୁ ବି ଗୋଟେ ଭାଇରସ୍ ରୋଗ। କିନ୍ତୁ ମଶା କାମୁଡ଼ିବା ଦ୍ୱାରା ଏହା ବ୍ୟାପେ, ଲୋକଠୁ ଲୋକ ଏହା ବ୍ୟାପେ ନାହିଁ, ଡିଫରେନ୍ସିଆଲ ଏହା। ତେଣୁ ଯଦି ଆମେ ପରିବେଶକୁ ସୁନ୍ଦର ରଖିବା, କ୍ଲିନ୍ ରଖିବା, ହାଇଜିନ୍ ମେଣ୍ଟେନ୍ କରିବା, ମଶାରୀ ବାନ୍ଧିବା, ଯେଉଁଟା ଆମେ ଯୁଗ ଯୁଗରୁ କହି ଆସୁଛୁଁ, କି ଘର ସାମ୍ନାରେ ମଇଳା ପାଣି ରଖିବାକୁ ଜମିବାକୁ ଦେବା ନାହିଁ, ତାହେଲେ ନେଚୁରାଲି ମ୍ୟାଲେରିଆ କି ଡେଙ୍ଗୁ କୌଣସି ଭାଇରସ୍ ଦ୍ୱାରା ଆମେ ଆକ୍ରାନ୍ତ ହେବା ଭାଇରସକୁ ନିୟନ୍ତ୍ରଣ କରିବା ଆମ ହାତରେ ନଥାଇପାରେ। ଗୋଟିଏ ଛୋଟିଆ କଥା ଯେ ଆମେ ସୁସ୍ଥ ବାତାବରଣରେ ରହିବା, ଏହା ତ ଆମ ହାତରେ ରହିଛି। ଆପଣ ଭୁବନେଶ୍ୱରରେ ଆପଣ କୁହନ୍ତୁ ଡ୍ରେନେଜ୍ ବ୍ୟବସ୍ଥା କଥା, ଅସରାଏ ବର୍ଷାରେ ଘରେ ଘରେ ନାଳ ନର୍ଦ୍ଦମାର ପାଣି ପଶୁଛି। ଏଭଳି ଏକ କ୍ଷେତ୍ରରେ ଯେତେବେଳେ ଡେଙ୍ଗୁ କଥା ସାମ୍ନାକୁ ଆସୁଛି, ଲୋକମାନେ ଆହୁରି ଅଧିକ ଭୟଭୀତ ହେଉଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହୁଛି। ସ୍ୱଚ୍ଛତା କେତେ ଗୁରୁତ୍ୱ ଆମେ ସୁସ୍ଥ ରହିବା ପାଇଁ? ଦେଖନ୍ତୁ, ଯେମିତି ବର୍ଷା ସିଜନ୍ ଷ୍ଟାର୍ଟ ହୋଇଯାଏ, ସାଙ୍ଗେ ସାଙ୍ଗେ ଏପିଡେମିକ୍, ଯେଉଁ ଆପଣ ଡେଙ୍ଗୁ ହେଲା, ଝାଡ଼ା ହେଲା, ବାନ୍ତି ହେଲା, ଏଗୁଡ଼ା ଏପିଡେମିକ୍ ବ୍ୟାପିଯାଏ। ତେଣୁ ଯେଉଁ ସମୟରେ ଏଇଗୁଡ଼ା ରୋଗଗୁଡ଼ା ଜ୍ୱର ମାନେ ବର୍ଷା ଷ୍ଟାର୍ଟ ହେଲା, ସେହି ସମୟରେ ଇମିଡ଼ିଏଟଲି ଡ୍ରେନ୍ କ୍ଲିନେଜ୍, ବ୍ଲିଚିଂ ପାଉଡ଼ର, ଆମ ଗେମ୍ବୁଜିଆ ଫିସ୍, ପ୍ଲସ୍ ଲୋକମାନେ ବି ଫାଷ୍ଟ କନସିୟସ୍ ହେବା ଦରକାର ଯେ ମଶାରୀ ବାନ୍ଧିବେ, ଘର ସାନା ପାଣି ଜମା ହେବାକୁ ଦେବେ ନାହିଁ। ତେଣୁ ଉଭୟ ପାର୍ଟ, ସରକାର କିଛି ପାର୍ଟ ନେବେ, ଲୋକ କିଛି ପାର୍ଟ ନେବେ। ଆପଣ ଡେଙ୍ଗୁ ଦେଖନ୍ତୁ, ଏଇଟା ଲୋକଙ୍କ ଉପରେ ନିର୍ଭର କରେ। ଡେଙ୍ଗୁ ମଶା ସନ୍ଧ୍ୟାବେଳେ କାମୁଡ଼ିବ, ତେଣୁ ସନ୍ଧ୍ୟାବେଳେ କି ରାତିରେ ଲୋକ ମଶାରୀ ବାନ୍ଧି ଶୋଇବେ, ଘର ସାମ୍ନା ପରିବେଶ ସଫା ରଖିବେ, ତାହେଲେ ଡେଙ୍ଗୁ ହେବ ନାହିଁ। ତେଣୁ ନେଚୁରାଲି ହାଇଜିନ୍ ମେଣ୍ଟେନ୍ ସବୁବେଳେ ଇମ୍ପୋର୍ଟାଣ୍ଟ ହେଲା। ଆଉ ତେଣୁ ବର୍ଷା ଋତୁରେ ନେଚୁରାଲି ଭାଇରସ୍ ଆସି ମଶା ନେଚୁରାଲି ଛୁଆ ଦିଅନ୍ତି, ବ୍ରିଡ଼ିଂ କରନ୍ତି। ତେଣୁ ଏହି ସମୟରେ ଯଦି ପାଣି ଯେଉଁଠି ବି ଜମା ହେବ, ସେଇଟା ଗୋଟେ ମଶା ପାଇଁ ସୋର୍ସ ହୋଇଯିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଘର ସାମ୍ନା ଆମର ଯେମିତି ପାଣି ଜମା ନ ହଉ। ଯଦି ବି କୌଣସି ସର୍କମଷ୍ଟାନ୍ସେସ୍ରେ ଜମା ହୋଇଯାଉଛି, ତାହେଲେ ଆମେ ଡେଙ୍ଗୁକୁ ଏଭଏଡ଼ କରିବାକୁ ମଶାରୀ ବାନ୍ଧିବା, ଘରେ ଧୂଆଁ ଦେବା, ଏଇଗୁଡ଼ା ପ୍ରିଭେନ୍ସନ୍ ମେଜର୍ ଆମେ ଆଡପ୍ଟ କରିବାକୁ ବର୍ତ୍ତମାନ ସିଚୁଏସନ୍ ବାଧ୍ୟ ଆମେ। ନିଶ୍ଚିତ ଭାବରେ ବର୍ତ୍ତମାନ କରୋନା ଉପରେ ଆଲୋଚନା କରିବା। ଯେଭଳି ଭାବରେ ଆପଣ ଜାଣିଛନ୍ତି, ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଏଭଳି ଏକ କ୍ଷେତ୍ରରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ନ ଲାଗିବା ଉଭୟ ସାଧାରଣ ଲୋକଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ। ଯଦି ତୃତୀୟ ଲହର ଆସୁଛି, ଏ ସ୍ଥିତି ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିନି, କେତେ ଜଟିଳ ଆଗକୁ ରୂପ ଧାରଣ କରିପାରେ, ଏ ଆଶଙ୍କା ତ ରହୁଛି। ନିଶ୍ଚୟ ଦେଖନ୍ତୁ, ଯେଉଁ ତୃତୀୟ ଲହର ଆମେ ବର୍ତ୍ତମାନ ୱେଟ୍ କରୁଛୁ, ଯେ ଡରିକି ଅଛୁ ଯେ କୌଣସି ସିଚୁଏସନ୍ ଥାର୍ଡ଼ ୱେଭ୍ ନ ଆସୁ। ଯେମିତି ଆମେ ଫାର୍ଷ୍ଟ ୱେଭ୍ ଆସିଥିଲା, ସେ ହୋପ୍ କରୁଥିଲୁ ସେକେଣ୍ଡ ୱେଭ୍ ନ ଆସୁ, କିନ୍ତୁ ଗୋଟେ ଦୁର୍ଭାଗ୍ୟ କଥା ସେକେଣ୍ଡ ୱେଭ୍ ଆସିଲା। କିନ୍ତୁ ଭ୍ୟାକ୍ସିନେସନ୍ ଯେଉଁ ବର୍ତ୍ତମାନ ଆମର ଇଣ୍ଡିଆରେ 40 କୋଟି ଲୋକଙ୍କର ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ ହୋଇଛି, ତେଣୁ ଭ୍ୟାକ୍ସିନେସନ୍ ଯଦି ପ୍ରୋସେସ୍ଟା କମ୍ପ୍ଲିଟ୍ ହୋଇଯିବ ଗୋଟେ କଣ୍ଟ୍ରିର, ତାହେଲେ ଆମେ ଗୋଟେ ସେଫ୍ ସାଇଡ଼୍ରେ ବର୍ତ୍ତମାନ ରହିବା। କିନ୍ତୁ ଯେହେତୁ ଭ୍ୟାକ୍ସିନେସନ୍ ବର୍ତ୍ତମାନ ହାଫ୍ ହାଫ୍ ହୋଇଛି, ଅଲରେଡ଼ି ଆହୁରି 100 କୋଟି ଲୋକ ବାକି ଅଛନ୍ତି ଭ୍ୟାକ୍ସିନ୍ ନେବାକୁ, ପ୍ଲସ୍ କରୋନା ଭାଇରସ୍ ବି ଆକ୍ଟିଭ୍ ଅଛି। ତେଣୁ ଏହିସବୁ ଦୃଷ୍ଟିରେ ରଖିକି ଆମେ ସବୁ ନେଚୁରାଲ ଗୋଟେ ପ୍ୟାନିକ୍ ସିଚୁଏସନ୍ କଣ୍ଟ୍ରି ଅଛି। କିନ୍ତୁ ସରକାର ଦେଖନ୍ତୁ ବର୍ତ୍ତମାନ ରେଡ଼ି ବି ଅଛି, ହସ୍ପିଟାଲ ଭେଣ୍ଟିଲେଟର ସବୁ ସିଷ୍ଟମରେ ରେଡ଼ି ଅଛି। ଯଦି ବି ସେମିତି ସିଚୁଏସନ୍ ଆସିଲା ବାଇ ଚାନ୍ସ, କିଛି ଲୋକ ତ ସେଭ୍ ହୋଇଯିବେ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, 40 କୋଟି ଲୋକ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇସାରିଛନ୍ତି, ତେଣୁ ସେମାନେ ତ ଆଟଲିଷ୍ଟ ସେଫ୍ ହୋଇଯିବେ। ବାକି ଯେଉଁ ଲୋକ ରହିଲେ ତାଙ୍କୁ ଦେଖିବାକୁ ମିଳିଲା, ଠିକ୍ ଅଛି, ଆପଣ କହୁଛନ୍ତି ଭ୍ୟାକ୍ସିନେସନରେ ଯେଉଁମାନେ ସାମିଲ ହୋଇଥିବେ ସେମାନେ ସେଫ୍ ହୋଇଯିବେ, ସେମାନଙ୍କ ଜୀବନ ପ୍ରତି ବେଶୀ ବିପଦ ରହିବ ନାହିଁ, ଠିକ୍ ଅଛି। କିନ୍ତୁ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରର ଭୟାବହତା ବହୁତ ଅଧିକ ଥିଲା, ତୃତୀୟ ଲହର ଆହୁରି ଅଧିକ ଭୟାବହ ହୋଇପାରେ କି? ଦେଖନ୍ତୁ, ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଏଇଥିପାଇଁ ଭୟାବହ ହେଲା, ଆମ ଭ୍ୟାକ୍ସିନେସନ୍ ହୋଇନଥିଲା ଦ୍ୱିତୀୟ ଲହର ବେଳକୁ। ତେଣୁ ଥାର୍ଡ଼ ୱେଭ୍ ବେଳକୁ ଆମେ ଅଲରେଡ଼ି ପ୍ରିପେୟାର୍ଡ଼ ହେଲୁ, ମେଣ୍ଟାଲି ପ୍ରିପେୟାର୍ଡ଼, ହସ୍ପିଟାଲ ପ୍ରିପେୟାର୍ଡ଼, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରିପେୟାର୍ଡ଼, ପ୍ଲସ୍ ଭ୍ୟାକ୍ସିନେସନ୍ ବି ଗୋଟେ ପ୍ରୋସେସ୍ରେ ହୋଇସାରିଛି। ଯଦି ଥାର୍ଡ଼ ୱେଭ୍ ବି ବାଇ ଚାନ୍ସ ଆସେ, ତାହେଲେ ସିଷ୍ଟମ୍ ବର୍ତ୍ତମାନ ଗୋଟେ ପ୍ରକାର ରେଡ଼ି ହେଲେ, ପବ୍ଲିକ୍ ବି ଜାଣିଗଲେଣି, ଗଭର୍ଣ୍ଣମେଣ୍ଟ ବି ଜାଣିଗଲେଣି, ହସ୍ପିଟାଲ ବି ଜାଣିଗଲେଣି, କିନ୍ତୁ ତେଣୁକରି ସେହି ହିସାବରେ ଗୋଟେ ସିଷ୍ଟମଟା ପଡ଼ିଯିବ। ତେଣୁ ଆମେ ଭାବୁନୁ ଯେ ଥାର୍ଡ଼ ୱେଭ୍ ଏତେ ଜଟିଳ ହେବ, କାହିଁକି ଅଲମୋଷ୍ଟ ଆମର ମେନ୍ ଅସ୍ତ୍ର ହେଲା ଭ୍ୟାକ୍ସିନେସନ୍, ଆମେ ଅଲମୋଷ୍ଟ ବହୁତ ଜୋରସେ ଡ୍ରାଇଭ୍ ଚାଲିଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ତେଣୁ ଆମେ ଏତେ ଡରିବାର ବର୍ତ୍ତମାନ ସିଚୁଏସନ୍ କୌଣସି ଏରାଇଜ୍ କରୁନାହିଁ। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କେମିତି ଯତ୍ନଶୀଳ ହେବା, ଯେହେତୁ ତୃତୀୟ ଲହର ପିଲାଙ୍କୁ ହିଟ୍ କରିପାରେ ବା ପିଲାଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳିପାରେ ଏହା କୁହାଯାଉଛି। ଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା ପିଲାମାନେ ସୁସ୍ଥ ଅଛନ୍ତି ଏବଂ ଯେତେବେଳେ ପିଲାମାନଙ୍କୁ ଏହା ସଂକ୍ରମିତ କରିବ, ଅଭିଭାବକମାନେ ଛାନିଆ ହେବା ସ୍ୱାଭାବିକ।
ଦେଖନ୍ତୁ ଛୁଆମାନଙ୍କୁ ଯେଉଁ କୋଭିଡ଼ ହେଇଛି, ବର୍ତ୍ତମାନ ଭଗବାନ ଜାଣନ୍ତି ଛୁଆଙ୍କ ଦେହରେ କ'ଣ ଇମ୍ୟୁନ୍ ସିଷ୍ଟମ୍ ଅଛି, ଛୁଆଙ୍କୁ କୋଭିଡ଼ ହେଉଛି କି ନ ହେଉଛି, କିନ୍ତୁ ସେମାନେ ବେଶୀ ଡେଥ୍ ହେଉନି କି ବେଶୀ ଆକ୍ରାନ୍ତ ସିରିୟସ୍ ହେଉନାହାନ୍ତି। ତାପରେ ସେକେଣ୍ଡ ହେଲା ବହୁତ ଭଲ ନ୍ୟୁଜ୍ ଯେ ଅଗଷ୍ଟ ମାସରୁ ଛୁଆଙ୍କୁ ବି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହୋଇଯିବ। ତେଣୁ ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଛୁଆଙ୍କର ଭ୍ୟାକ୍ସିନେସନ୍ ହୋଇନାହିଁ, ପ୍ଲସ୍ ବର୍ତ୍ତମାନ ଯେଉଁ ଜୁଲାଇ ଅଗଷ୍ଟ ମାସ ଭିତରେ ସମସ୍ତଙ୍କୁ ସେଇ ପ୍ରିକସନ୍ ଆଡପ୍ଟ କରିବାକୁ ପଡ଼ିବ ଯାହା ଗାଇଡ଼ଲାଇନ୍ ସରକାର ଦେଇଛନ୍ତି, ଯେ ଛୁଆମାନଙ୍କୁ ଘରେ ରଖିବେ, ବେଶୀ ବାହାରକୁ ଛାଡ଼ିବେ ନାହିଁ। ଯେଉଁମାନେ ଟେନ୍ଥ ଅର୍ ପ୍ଲସ୍ ଟୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ତାଙ୍କୁ ବି ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ିବ। କିନ୍ତୁ ଆଫ୍ଟରଅଲ୍ ପ୍ୟାରେଣ୍ଟସ୍ମାନଙ୍କୁ ପ୍ରିକସନ୍ ନେଇକି ଛୁଆଙ୍କୁ ବାହାରକୁ ନେବା ଯାହା ଛୁଆଙ୍କ ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ କରେ। ତେଣୁ ବର୍ତ୍ତମାନ ଦୁଇ ତିନି ମାସ ଆମ ପାଖରେ ଗୋଟେ ଭାଇଟାଲ୍ ପିରିୟଡ଼ ରହୁଛି, ଯେଉଁଠି ଯେଉଁ ପିରିୟଡ଼ ଆମେ ଛୁଆମାନଙ୍କୁ ଗାଇଡ଼ କରିବା, ଯେଉଁପର୍ଯ୍ୟନ୍ତ ତାଙ୍କର ଇମ୍ୟୁନାଇଜେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉନି କିମ୍ବା ଥାର୍ଡ ୱେଭ୍ର ଡର ଆମ ଭିତରୁ ଯାଉନାହିଁ। ଓକେ, ଡକ୍ଟର ସାମି ସଲିମ, ଅନେକ ଲୋକଙ୍କର କହିବା କଥା ଯେଉଁମାନେ କରୋନାରେ ସଂକ୍ରମିତ ହୋଇଛନ୍ତି, ଭଲ ହେବା 3-4 ମାସ ମଧ୍ୟ ହୋଇଗଲାଣି, ତଥାପି ସେମାନେ କହୁଛନ୍ତି ଯେ ଆମେ ବହୁତ ଅଧିକ ଦୁର୍ବଳ ଅନୁଭବ କରୁଛୁ। କିଛି କ୍ଷେତ୍ରରେ ଏ କଥା ମଧ୍ୟ ଦେଖିବାକୁ ମିଳୁଛି, ଲୋକଙ୍କର ହୃତ୍ସ୍ପନ୍ଦନ ଅଧିକ ରହୁଛି, ଏମିତି କାହିଁକି ଦେଖିବାକୁ ମିଳୁଛି? ଦେଖନ୍ତୁ ପୋଷ୍ଟକୁ ଯେଉଁ ଆପଣ କ୍ୱେଶ୍ଚନ୍ କଲେ, ଭଲ କ୍ୱେଶ୍ଚନ୍। ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ଆଜ୍ଞା ବହୁତ ଇମ୍ପୋର୍ଟେଣ୍ଟ। ବର୍ତ୍ତମାନ କୋଭିଡ଼ ହେଇସାରିଲା ପରେ ବହୁତ ଲୋକ ଡେଥ୍ ହେଉଛନ୍ତି ପୋଷ୍ଟ କୋଭିଡ଼ରେ, କାହିଁକି କୋଭିଡ଼ ଭାଇରସ୍ ଖାଲି ଲଙ୍ଗସ୍ ଏଫେକ୍ଟ କରୁନି, ସେ ହାର୍ଟ କରୁଛି, ଲିଭର କରୁଛି, ଜେନେରାଲାଇଜ୍ଡ ବଡି ସିଷ୍ଟମ୍କୁ ୱିକ୍ କରିଦେଉଛି ଭାଇରସ୍ଟା। ତେଣୁକରି ପୋଷ୍ଟ କୋଭିଡ଼ ସିକ୍ୟୁଲି ଗୋଟେ ହେଡିଂ ଅଛି ଆମର, ଯେ କୋଭିଡ଼ ହେଲା ପରେ ପୋଷ୍ଟ କୋଭିଡ଼। ତେଣୁ ପୋଷ୍ଟ କୋଭିଡ଼ରେ ଲୋକମାନେ ବହୁତ ସଫର କରୁଛନ୍ତି, ୱିକ୍ ହେଇଯାଉଛନ୍ତି, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଉଛି, ହାର୍ଟ ପ୍ରୋବ୍ଲେମ୍ ହେଉଛି, ଷ୍ଟ୍ରୋକ୍ ହେଉଛି। ତେଣୁ ପୋଷ୍ଟ କୋଭିଡ଼ରେ ଲୋକମାନଙ୍କର ଏଇଟା ଜେନେରାଲାଇଜ୍ଡ ଅଛି, କିନ୍ତୁ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି, କାରଣ ବହୁତ କ୍ଷେତ୍ରରେ କୁହାଯାଉଛି, ଡକ୍ଟରମାନେ କହୁଛନ୍ତି ଯେ ଯଦି ଆବଶ୍ୟକ ନାହିଁ ଆପଣ ସିଟି ସ୍କାନ୍ କରନ୍ତୁ ନାହିଁ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି ଲୋକମାନେ ଧୀରେ ଧୀରେ ଏହାକୁ ଇଗ୍ନୋର କରୁଛନ୍ତି, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେ ହାଇ ଲଙ୍ଗସ୍ ଇନଫେକ୍ସନ୍ ହୋଇଯାଇଛି, ସେତେବେଳକୁ ହାତରେ ଆଉ କିଛି ନାହିଁ। ତ କରିବେ ଯଦି ସେମାନେ କ'ଣ କରିବେ, ସେମାନେ କେଉଁ କ୍ଷେତ୍ରରେ ଜାଣିବେ ଯେ ଆମକୁ ଟେଷ୍ଟ କରିବାର ଅଛି ଏବଂ ଟେଷ୍ଟ କରିବାର ନାହିଁ? ଦେଖନ୍ତୁ ଯେଉଁ ସମୟରେ ରୋଗୀ ଆସୁଛନ୍ତି ଡାକ୍ତର ପାଖକୁ, ଡକ୍ଟରମାନେ ସମସ୍ତେ କହୁଛନ୍ତି ଯଦି ଲକ୍ଷଣ ଦେଖୁଛନ୍ତି, ଚେଷ୍ଟରେ କିଛି ଫାଇଣ୍ଡିଂ ଦେଖୁଛନ୍ତି, ନିଶ୍ଚୟ କହୁଛନ୍ତି ତାଙ୍କର ସିଟି ସ୍କାନ୍ କରିବାକୁ। କିନ୍ତୁ ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ଲୋକ ଯେଉଁ ଆସୁଛନ୍ତି ଲେଟ୍ ଆସୁଛନ୍ତି, ବର୍ତ୍ତମାନ ଯେଉଁ ଡେଥ୍ ବି ହେଉଛି କାଁ ଭାଁ କୋଭିଡ଼ରେ, ସବୁ ଦେଖିବେ 7-8 ଦିନ ଘରେ ରହୁଛନ୍ତି, ଜ୍ୱର ହେଲା ପରେ ଯେତେବେଳେ ଅତି ସିରିୟସ୍ ହେଉଛନ୍ତି ହସ୍ପିଟାଲ ଆସୁଛନ୍ତି। କୌଣସି ପେସେଣ୍ଟ ଯେଉଁ ଡେଥ୍ ହେଉଛନ୍ତି ଇନିସିଆଲ୍ ପ୍ରେଜେଣ୍ଟେସନ୍ ତାଙ୍କର ହସ୍ପିଟାଲ ରହୁନି, 5-7 ଦିନ ଘରେ ରହିଲା ପରେ ସିରିୟସ୍ ହେଲା ପରେ ସେଚୁରେସନ୍ ଯେତେବେଳେ 30-40 ହେଉଛି ସେହି ସମୟରେ ହସ୍ପିଟାଲ ସେମାନେ ଆସୁଛନ୍ତି, ସେ ସମୟ ଅଲମୋଷ୍ଟ ସେ ଭାଇରସ୍ ଡ୍ୟାମେଜ୍ କରିସାରିଲାଣି। ତେଣୁକରି ଲୋକଙ୍କର ପ୍ରିକସନ୍ରେ ଆମେ କହୁଛୁ ଯେତେବେଳେ ଆପଣଙ୍କୁ ଆରମ୍ଭ ହେଉଛି ଇମିଡ଼ିଏଟଲି ହସ୍ପିଟାଲ ଆସି ଚେକଅପ୍ କରନ୍ତୁ, ଟ୍ରିଟମେଣ୍ଟ ନିଅନ୍ତୁ କି ତା ଟେଷ୍ଟ କରନ୍ତୁ। ଡକ୍ଟରଙ୍କର କୌଣସି ଭୁଲ୍ ନାହିଁ, ଡକ୍ଟର ସିମ୍ପଟମ୍ ଦେଖୁଛନ୍ତି ନିଶ୍ଚୟ HRCT ଲେଖୁଛନ୍ତି, କେହି ଡକ୍ଟର ଛାଡ଼ିବନି ସିଟି ସ୍କାନ୍ କରିବାକୁ। ଡିଲେଡ୍ ପ୍ରେଜେଣ୍ଟେସନ୍ ଯେତେବେଳେ ହସ୍ପିଟାଲ ଆସିଯାଉଛନ୍ତି, ଅକ୍ସିଜେନ୍ ଲାଗିଗଲାଣି, ପେସେଣ୍ଟ ସିରିୟସ୍ ହୋଇଗଲାଣି, ସେ ସମୟ ଟାଇମ୍ ରହୁନି ସିଟି ସ୍କାନ୍ କରିବାକୁ। ଯଦି ସିଟି ସ୍କାନ୍ କରିବାକୁ ଘଣ୍ଟାଟେ ଛାଡ଼ିବା, ପେସେଣ୍ଟଟା ସେ ସମୟରେ ଡେଥ୍ ହୋଇଯିବ, ତେଣୁ ସେ ସମୟରେ ଅକ୍ସିଜେନ୍ଟା ଇମ୍ପୋର୍ଟାଣ୍ଟ ରହୁଛି ସିଟି ସ୍କାନ୍କୁ ଅପେକ୍ଷା। ତେଣୁ ସେଇଟା ଏକ ଜଷ୍ଟିଫାଏଡ୍ ୱେ ଅଫ୍ ଟ୍ରିଟମେଣ୍ଟ ରହୁଛି, ନେଗ୍ଲେକ୍ଟ କୌଣସି ୱେରେ ହେଉନି। ଯାହାଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଛି ସେମାନେ କ'ଣ କରିବେ, କାରଣ କରୋନା ନାଁ ଶୁଣିଲେ ବି ସେମାନଙ୍କ ମନରେ ଛନକା ପଶେ? ଦେଖନ୍ତୁ ଆଗରୁ ପ୍ରଥମରୁ କରୋନା ଯେଉଁ ସମୟରେ ଷ୍ଟାର୍ଟ ହେଇଥିଲା ସେହି ସମୟରୁ କିଆ ହେଇଛି, ଯେଉଁ ଆପଣ ଯଦି ଡାଇବେଟିସ୍ ଅଛନ୍ତି, ବ୍ଲଡ଼ ପ୍ରେସର ଅଛି, କ୍ୟାନ୍ସର ଅଛି କି କୌଣସି ରୋଗ ଦ୍ୱାରା ଆପଣ ଏଫେକ୍ଟେଡ଼ ଆପଣ ଦେହ ଅଛି, ତେଣୁ ଆପଣ ଫାଷ୍ଟ ଅଛନ୍ତି କରୋନା ଦ୍ୱାରା ଏଫେକ୍ଟ ହେବେ, କାହିଁକି ଯେଉଁ ଲୋକମାନେ ୱିକ୍ ତାଙ୍କ ଦେହକୁ କରୋନା ଭାଇରସ୍ ଇଜିଲି ଏଫେକ୍ଟ କରେ, କିମ୍ବା ଯଦି ବି ଏଫେକ୍ଟ କଲା ତାଙ୍କୁ ବେଶୀ ଡ୍ୟାମେଜ୍ କରେ। ତେଣୁ ତାଙ୍କୁ ପୂର୍ବରୁ କୁହାଯାଇଛି ଯେ ଗାଇଡ଼ଲାଇନ୍ ସେମାନେ ବେଶୀ ମାନିବେ, ମାସ୍କ ୟୁଜ୍ କରିବେ, ବାହାରକୁ ବାହାରିବେନି, ହାତ ଧୋଇବେ, ଦରକାର ନହେଲେ ଘରୁ ବାହାରକୁ ଯିବେ ନାହିଁ। ତେଣୁ ତାଙ୍କୁ ଗାଇଡ଼ଲାଇନ୍ ସ୍ପେସିଫିକ୍ ଫ୍ରମ୍ ଦ ବିଗିନିଂ ଯେଉଁ ସମୟରେ କରୋନା ଷ୍ଟାର୍ଟ ହେଇଛି ସେହି ସମୟରେ ସ୍ପେଶିଆଲ୍ ଇନ୍ଷ୍ଟ୍ରକ୍ସନ୍ ସେହି ଲୋକ ଗୋଷ୍ଠୀ ଲୋକଙ୍କ ପାଇଁ ଆସିଥିଲା, ଯେଉଁଥିରେ ଆମେ ଦେଖିଛୁ ମ୍ୟାକ୍ସିମମ୍ ବି ଡେଥ୍ କରିଥିଲେ ସେହି ଗୋଷ୍ଠୀ ଲୋକ, ଏଜେଡ୍ ଲୋକ, ଡିଜିଜ୍ ଲୋକ। ତେଣୁ ତାଙ୍କ ପାଇଁ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ ନିଜକୁ ଦେବେ, ପ୍ଲସ୍ ବେଶୀ ଗାଇଡ଼ଲାଇନ୍ ଫଲୋ କରିବେ ବର୍ତ୍ତମାନ। ନିଶ୍ଚୟ କରୋନା ସହିତ ଆଙ୍ଗଜାଇଟି ଇସ୍ୟୁକୁ କେମିତି ଦେଖନ୍ତି? ସାଧାରଣତଃ ଦେଖିବାକୁ ମିଳେ ବହୁତ କ୍ଷେତ୍ରରେ ଲୋକମାନେ ଯେହେତୁ ଆଇସୋଲେସନ୍ରେ ରହନ୍ତି, କାହା ସହିତ କଣ୍ଟାକ୍ଟରେ ଆସନ୍ତି ନାହିଁ, ଏବଂ ଏ 14 ଦିନ ପରେ ଅନେକ ମାନସିକ ଅବସାଦରେ ମଧ୍ୟ ଦେଖିବାକୁ ମିଳେ। ଅନେକ କେସ୍ ସାମ୍ନାକୁ ଆସୁଛି ଯେ ଲୋକମାନେ ଏକ ତ ରୋଜଗାର ହରାଇଛନ୍ତି, ଦ୍ୱିତୀୟତଃ ସେମାନଙ୍କର ଲକ୍ଜରିୟସ୍ ଲାଇଫ୍ ବା ସେମାନେ ଏଣ୍ଟରଟେନମେଣ୍ଟର ଯେଉଁ ଖୋରାକ ପାଉଥିଲେ, ବାହାରକୁ ବୁଲିବାକୁ ଯିବା, ସିନେମା ଦେଖିବା, ସେସବୁ ବନ୍ଦ ରହିଛି। ତାପରେ ଯଦି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଆଙ୍ଗଜାଇଟି ଇସ୍ୟୁ ବହୁତ ଅଧିକ ଡେଭଲପ୍ ହେଉଛି, କେମିତି କଣ୍ଟ୍ରୋଲ୍ କରିବେ?
ଦେଖନ୍ତୁ ଯେଉଁ କଥା କହିଲେ ଭଲ କଥା କହିଲେ ଆପଣ ଯେଉଁ ଆମେରିକାରେ ଯେଉଁ କୋଭିଡ଼ ହେଇଥିଲା ମ୍ୟାକ୍ସିମମ୍ ଲୋକ ସଫର କଲେ ଆଜ୍ଞା ଡିପ୍ରେସନ୍ରେ ସାଇକାଟ୍ରିକ୍ କନ୍ସଲଟେସନ୍ ମ୍ୟାକ୍ସିମମ୍ ଲୋକ ନେଲେ କାହିଁକି ଘରେ ବସି ବସି ଯେଉଁ କଥା କହିଲେ ଆପଣ ଆଇଡ଼ିଆଲି ଡିପ୍ରେସନ୍ ହେଉଛନ୍ତି କିମ୍ବା କୌଣସି ପେସେଣ୍ଟ ଆସୁଛନ୍ତି ଭଲ ପେସେଣ୍ଟ ଆଜ୍ଞା ତାକୁ କହୁଛୁ କରୋନା ଯଦି ପଜିଟିଭ୍ ହେଲା ସେଇଠି ଅଚେତ ହେଇଯାଉଛନ୍ତି ଡରିକି ତେଣୁ ଏଇଟା ଗୋଟେ ସାଇକୋସିସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ ବର୍ତ୍ତମାନ ତେଣୁକରି ଯେଉଁ ପେସେଣ୍ଟ ବି ଆସୁଛନ୍ତି ଆମେ ଚେଷ୍ଟା କରୁଛୁ ତାକୁ ଆଣ୍ଟି ଡିପ୍ରେସନ୍ ଦେବାକୁ କି ନିଦ ବଟିକା ଦେବାକୁ ତାହେଲେ ସେମାନେ ଆଟଲିଷ୍ଟ ଡିପ୍ରେସନ୍ ହେବେ ନାହିଁ ଯେଉଁ କଥାଟା ଆପଣ କହିଲେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସାଇକାଟ୍ରି କିମ୍ବା ଡିପ୍ରେସନ୍ ଗୋଟେ ମେଜର୍ ଫ୍ୟାକ୍ଟର ଲୋକଙ୍କୁ ଡର ଭୟ ହେଇଯାଇଛି ଯେଉଁ ଡେଥ୍ ଦେଖିକି ଏନ୍ଭାଇରମେଣ୍ଟ ଦେଖିକି ଲୋକ କରୋନା ହେଇଛି ଶୁଣିଲେ ଡରି ଯାଉଛନ୍ତି ତେଣୁ ଏଇଟା ଗୋଟେ ମେଜର୍ ଫ୍ୟାକ୍ଟର ଯେଉଁଥିପାଇଁ ଆମେମାନେ ଯେଉଁ ରୋଗୀ ବି ଆସୁଛି ଆମେ ତାକୁ ଆଣ୍ଟି ଡିପ୍ରେସନ୍ ଏଡ୍ କରୁଛୁ ତା ଭିତରେ ମେଜର୍ ଫ୍ୟାକ୍ଟର ଭିତରେ ବି ଆମକୁ ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ ଏବଂ ଦିନେ ନା ଦିନେ ଆମେ ସମସ୍ତଙ୍କ ଚେଷ୍ଟାରେ କରୋନା ହାରିବ ଆଉ ମଣିଷ ସମାଜ ଜିତିବ ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମି ସଲିମ ଆମ ସହିତ ଆଲୋଚନା କରିଥିବାରୁ କରୋନା ପରାମର୍ଶକୁ ଏଠି ରଖିବା ନମସ୍କାର